ନମସ୍କାର। ଆଜି ନମସ୍କାର ସମ୍ବନ୍ଧୀୟ କେତେକ ଦିଗ ପ୍ରତି ଦୃଷ୍ଟି ଦେବା। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମ ପାହାଚକୁ ଦକ୍ଷିଣ ହସ୍ତର ଅଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରାଯାଏ। ମନ୍ଦିରରେ ଦେବତାଙ୍କ ବାହନକୁ ସ୍ପର୍ଶ ପୂର୍ବକ ପ୍ରଣାମ କରି ଆରାଧ୍ୟ ଦେବତାଙ୍କ ନିକଟକୁ ଯାଆନ୍ତି। ପାଞ୍ଚ ଗୁରୁ ଯଥା ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଓ କର୍ଣ୍ଣଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ। ଏକ ହାତରେ କାହାକୁ ନମସ୍କାର କରାଯାଏନି। ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ କରାଯାଏ। ଦକ୍ଷିଣାଭିମୁଖୀ ହୋଇ ଠିଆ ହୋଇଥିବା ବ୍ୟକ୍ତିଙ୍କୁ କେବେ ବି ନମସ୍କାର କରିବେନି। ଶୋଇଥିବା ସମୟରେ କାହାକୁ ନମସ୍କାର କରାଯାଏନି। କେହି ଓଦା ବସ୍ତ୍ର ପିନ୍ଧିଥିଲେ ନମସ୍କାର କରାଯାଏନି। ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଗୁରୁଜନମାନଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ହାତରେ କୌଣସି ବସ୍ତୁ ଧରି କାହାରିକୁ ନମସ୍କାର କରାଯାଏନି। ଭୋଜନ ସମୟରେ, ଅଶୌଚ ସମୟରେ, ଶିଶୁକୁ କୋଳରେ ଧରିଥିବା ସମୟରେ ନମସ୍କାର କରାଯାଏନି। ନମସ୍କାର ସମୟରେ ଜୋତା କି ଚପଲ ପିନ୍ଧି ନମସ୍କାର କରିବେନି। ରାସ୍ତାରେ ଗୁରୁଜନମାନଙ୍କୁ ମୁଣ୍ଡ ନୁଆଇଁ କରପତ୍ର ଯୋଡ଼ି ପ୍ରଣାମ କରିବେ। ଶବକୁ ପ୍ରଣାମ କରିବା ସମୟରେ ମୁଣ୍ଡକୁ ସିଧା ରଖି, ଚକ୍ଷୁ ମୁଦ୍ରିତ ରଖି କର ଯୋଡ଼ି ପ୍ରଣାମ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।